ଅଣସ୍ତରୀତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ମୁଁ ଭାବିଲି ଆପଣମାନଙ୍କୁ ଆମ ଅଞ୍ଚଳରେ ହେଉଛି ସ୍ୱାଧୀନତା ଦିବସ ପାଳନ ହେଉଛି ତ ଦେଖିବା ପାଇଁ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଅଗଷ୍ଟ 15 ସକାଳ, ତ ମୁଁ ଭାବିଲି ଯିବା ଟିକେ ବୁଲି ଆସିବା ଆମ ପାଖଆଖ ଅଞ୍ଚଳରେ କେଉଁଠି ଫ୍ଲାଗ୍ ହୋଷ୍ଟିଂ ହେଉଛି, କ'ଣ ପ୍ରୋଗ୍ରାମ୍ ହେଉଛି, ସବୁ ଦେଖି ଆସିବା। ସୁନ୍ଦର ପତାକା ସବୁ ବିକ୍ରି ହେଉଛି ଆଉ ଲୋକମାନେ ମଧ୍ୟ କିଣୁଛନ୍ତି, ଆଉ ସେପଟର ଫ୍ଲାଗ୍ ହୋଷ୍ଟିଂ ହେବାର ଅଛି ତ ଏପର୍ଯ୍ୟନ୍ତ ହେଇନି। ତ ବହୁତ ସୁନ୍ଦର ମାହୋଲ ଏଠାରେ ଅଛି। ଅଗଷ୍ଟ 15 ପାଇଁ ମ୍ୟାକ୍ସିମମ୍ ଦୋକାନ ସବୁ ବନ୍ଦ ଅଛି। ତ ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ପତାକା ସବୁ ଅଛି, ଆଉ ରାକ୍ଷୀ ପୂର୍ଣ୍ଣିମା ଆଗକୁ ଅଛି ତ ସେଥିପାଇଁ ରାକ୍ଷୀ ବିକ୍ରି ସବୁ ଚାଲିଛି। ଆମ ଦେଶ ଆଜି 78ତମ ସ୍ୱାଧୀନତା ଦିବସ ପାଳୁଛି। ଦେଶ ସାରା ସବୁ ଜାଗାରେ ସ୍ୱାଧୀନତା ଦିବସ ପାଳନ ହେଉଛି। ତ୍ରିରଙ୍ଗା ଡ୍ରେସ୍ ପିନ୍ଧି ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଘର ପାଖରେ ଗୋଟେ ସ୍କୁଲରେ କିଭଳି ଫଙ୍କସନ୍ ହେଉଥିଲା, ତ ପିଲାମାନେ କିଭଳି ପ୍ରଦର୍ଶନ କରୁଥିଲେ, ତ ଚାଲନ୍ତୁ ଦେଖିବା।